ଅଛନ୍ତି ଆମ ଅନୁଷ୍ଠାନ ନୃତ୍ୟଶିଳ୍ପୀ ରାଜା ବିଷ୍ଣୁ ଏବଂ ରତନ। বনা যাবে না ଯିବୁ ধর এই জঙ্গল ভিতরে এই সুন্দরী মহিলা জনক কিଏ ঘরে କେହି ନାହାନ୍ତି। କିଏ ତୁମେ? તમે କିଏ ବାବା? ମୁଁ ବାବା ବନାରସୀ, ଅଧା ଚୈତାନୀ ଅଧା ସନ୍ନ୍ୟାସୀ। ରୁହ, ତମର କଣ ଦରକାର ବାବା? ସୁନ୍ଦରୀଙ୍କୁ କଣ କହିବି, ମତେ ଭିକ୍ଷା ଦରକାର। ରୁହ ବାବା, ମୁଁ ନେଇକି ଆସୁଛି। ମୁଁ ଗାର ଦେଇ ଯାଇପାରିବିନି ବାବା। ଗାର ଦେଇ ମତେ ଭିକ୍ଷା ଦେବାକୁ ପଡିବ, ନହେଲେ ମୁଁ ଯାଉଛି ତମ ସ୍ୱାମୀର ଅଘଟଣ ଘଟିବ। ମୁଁ ଯାଉଛି, ତୁମେ ନାମ ନ। ରୁହ ବାବା, ମୁଁ ଯାଉଛି। This is Lankepati Rama on Sri Lanka. ମୁଁ ଯିବିନି। Cherry.